ମେଡ଼ିକାଲର ସ୍ୱାସ୍ଥ୍ୟ ଅବସ୍ଥା କଥା ନ କହିଲେ ଭଲ। ମାନେ କେଉଁ ସରକାର କଥା କୁହାଯିବନି। ମାନେ ଯଦି ଗଭର୍ଣ୍ଣମେଣ୍ଟର ମେଡ଼ିକାଲରେ ଯଦି ମାନେ ସଠିକ୍ ୱେରେ ଯଦି ସ୍ୱାସ୍ଥ୍ୟ ସେବା କରାଯାଆନ୍ତା, ତାହେଲେ ଲୋକ ପ୍ରାଇଭେଟ୍ ମେଡ଼ିକାଲ ଉପରେ ନିର୍ଭର କରନ୍ତେ ନାହିଁ। ପ୍ରାଇଭେଟ୍ ମେଡ଼ିକାଲର ଅର୍ଥ କ'ଣ? ସେମାନେ ପଇସା ନେବେ। ଆପଣ ଖଣ୍ଡେ ଖଣ୍ଡେ କାର୍ଡ଼ ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ଖଣ୍ଡେ ଖଣ୍ଡେ କାର୍ଡ଼ ମିଳିଛି ଯେ ସେଥିରେ ମେଡ଼ିକାଲରେ ଯାହା ଖର୍ଚ୍ଚ ହେବ, ଗଭର୍ଣ୍ଣମେଣ୍ଟ ଭରଣ ପୋଷଣ କରିବ। କିନ୍ତୁ ମୁଁ ସରକାର କଥା କହିବିନି, କିନ୍ତୁ ମ୍ୟାଟର ହେଉଛି ଯେ ଏବେ ଗୋଟେ ଶୁଣିବାକୁ ମିଳୁଛି, ମାନେ ଯାହା ବି ସତ୍ୟ ଅଛି ଯେ ମାନେ ସେ ପ୍ରାଇଭେଟ୍ ହସ୍ପିଟାଲକୁ ଆପଣ ଗଲେ ଆପଣ ଫାଷ୍ଟରୁ ଜାଣିପାରିବେନି ଯେ ସମ୍ପୂର୍ଣ୍ଣ ମୁକ୍ତ। କିନ୍ତୁ ମାନେ ଆପଣଙ୍କୁ ଗୋଟା ମାନେ ପ୍ରଲୋଭନ ଦିଆହେଇଗଲା, ଆପଣ ତ ଭିତରେ ଏଣ୍ଟ୍ରି ହେଇଯିବେ, ଏଇଟା ଲାଗିବ, ସେଇଟା ଲାଗିବ, ଏଇଟା କାର୍ଡ଼ରୁ କଟୁନି, ସେଇଟା କାର୍ଡ଼ରୁ କଟୁନି। ଯଦି ଫାଷ୍ଟରୁ ସେ ଜିନିଷଟା କ୍ଲିଅର କଟ୍ ହେଇଯାଆନ୍ତା, ତାହେଲେ ତା ପାଖରେ ଲୋକ ପାଖରେ ପଇସା ଅଛି ତ ସେ ମେଡ଼ିକାଲ ଯାଆନ୍ତା, ନହେଲେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ସଡ଼ି ପଚି ଯାଆନ୍ତା। ଆଉ କିଛି ତା ପାଖରେ ବିକଳ୍ପ ନାହିଁ। ମାନେ ଆପଣ ଏଇଥିରୁ ଆଉ ବହୁତ ଜିନିଷ ଅଛି, ଆପଣଙ୍କୁ ଆଉ କ'ଣ କହିବ? ମାନେ ଛାଡ଼ନ୍ତୁ, ଯାହା ସତରେ ଆପଣ ନିଜେ ଚିନ୍ତା କରନ୍ତୁ। ଆଜି ହେଉଛି ଆମର ସ୍ୱାଧୀନତା ଦିବସ। ଆମେ ଆକ୍ଚୁଆଲି ଏଇ ଦିନ ପାଇଁ ବହୁତ ଗର୍ବିତ, ବହୁତ ଗର୍ବିତ। ମାନେ ଆମ ଦେହ ରୁମ ଟାଙ୍କୁରି ଉଠିବ ଏଇ ଦିନ କଥା ଆସିଗଲେ। ଆଉ ସେ ଜାଗାରେ ଯେତେବେଳେ ଠିଆ ହେଇଯିବେ ଆପଣ ଯାଇକି, ଯେତେବେଳେ ପତାକା ଉତ୍କୋଳନ ହେଉଥିବ, ଠିଆ ହେଇଯିବେ, ଆପଣଙ୍କ ରୁମ ଟାଙ୍କୁରି ଉଠିବ। କିନ୍ତୁ ମାନେ ସେଇ ସେନ୍ସ ଗଲା ପରେ ଯଦି ଆପଣ ମନ ଭିତରେ ପୁରେଇ ଭାବିବେ ନା ଜିନିଷଟା, ସତରେ ଆଜିର ଆମର ସ୍ୱାଧୀନ ଆମ ପାଖରୁ, ଆମ ସ୍ୱାଧୀନତା ଆମ ପାଖରୁ ଛଡ଼ାଇ ନିଆ ହେଇଯାଇଛି। ମୁଁ ଠିକ୍ କହୁଛି କି ଭୁଲ କହୁଛି, ଦୟାକରି ଆପଣ କମେଣ୍ଟରେ ଜଣେଇବେ।